ସମାଜକୁ ପଥଭ୍ରଷ୍ଟ କରୁଛି ନିଶା। ବେଗୁନିଆ ତଳଗଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ନିଶା ସେବନକୁ ପ୍ରଭାବ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଜଗଦେବଙ୍କ ଅଧ୍ୟକ୍ଷତାରେ ଶିକ୍ଷାବିତ୍ ରଙ୍କନିଧି ବଳିୟାର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଶାର ଅପକାରିତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ନିଶା ଆମକୁ କବଳିତ କରିସାରିଲାଣି ଓ ସମାଜ ତା ଲାଗି ପଥଭ୍ରଷ୍ଟ ବୋଲି ଅତିଥିମାନେ କହିଥିଲେ। ବିଦ୍ୟାଳୟର ବରିଷ୍ଠ ସହକାରୀ ଶିକ୍ଷକ ପ୍ରଭାକର ମହାପାତ୍ର, ସାଗରିକା ମାଝୀ, ଇପ୍ସିତା ପଣ୍ଡା ଉପସ୍ଥିତ ଥିଲାବେଳେ ଶିକ୍ଷକ ଅଖିଳେଶ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ମାନେ ଯିଏ ଖାଉଛି ତାକୁ, ତା ପରିବାରକୁ, ତା ସମାଜକୁ, ପୁରା ସମୁଦାୟ ସମାଜକୁ ନଷ୍ଟଭ୍ରଷ୍ଟ କରୁଛି। ଏବଂ ସେଥିପ୍ରତି ଆମେ ସମସ୍ତେ କେମିତି ସଚେତନ ହେବା, ସତର୍କ ହେବା ଏବଂ ନିଶାଠାରୁ ନିଜେ ଦୂରେଇ ରହିବା, ଆମ ପରିବାରରେ, ଆମ ସମାଜରେ, ଆମ ଘର ପଡ଼ିଶା ପାଖାପାଖି ଯେଉଁମାନେ ସବୁ ନିଶା ସେବନ କରୁଛନ୍ତି ତାକୁ ମନା କରିବା, ତାକୁ ବାରଣ କରିବା, ଯାହାଫଳରେ ଆମେ ଗୋଟେ ନିଶାମୁକ୍ତି ସମାଜ, ଯାହା ଦିନେ ଜାତିର ଜନକ ମହାତ୍ମା ଗାନ୍ଧୀ ପରିକଳ୍ପନା କରିଥିଲେ, ଏକ ନିଶାମୁକ୍ତି ସମାଜ ତା ଗଠନ ସମ୍ଭବ ହୋଇପାରିବ। ଆଜିର ଏହି କାର୍ଯ୍ୟକ୍ରମରେ ମଦପାନ କଲେ ଆମମାନଙ୍କର ବହୁତ କ୍ଷତି ହେବ। ଗୋଟିଏ କଥା କ'ଣ ହେଉଛି ନା, ଘରେ ମାରପିଟ ହେଉଛି, ସାହିରେ ଗଣ୍ଡଗୋଳ ହେଉଛି, ନୁହଁ? କାରଣ ସେ ଲୋକ ତାର କ'ଣ କରୁଛି ନିଜେ ଜାଣିପାରୁ ନାହିଁ। ଆଉ ଏଭଳି ଭାବରେ ଯଦି ସବୁବେଳେ ମଦ ପିଇଲା, ତାହେଲେ ସେ କ'ଣ ହବ? ତା ସ୍ୱାସ୍ଥ୍ୟ ଖରାପ ହେଇଯିବ। ଆମର ଯୋଉ ଭିତରେ ଯନ୍ତ୍ରପାତି ସବୁ ଅଛି, ଆମର ହୃତ୍ପିଣ୍ଡ ଅଛି, ପାକସ୍ଥଳୀ ଅଛି, ଯକୃତ ଅଛି, ମୂତ୍ରାଶୟ ଅଛି, ଯୋଉ ଯନ୍ତ୍ର ଗୁଡ଼ିକ ଆମ ଶରୀରରେ ଅଛି, ସେମାନେ ଠିକ ଠିକ ଭାବେ କାମ କରୁଥିବାରୁ ଆମେ କ'ଣ କରୁଛେ? ଠିକ ଭାବରେ ଖାଉଛେ, ଠିକ ଭାବରେ ଶୋଉଛେ, ଝାଡ଼ା ପରିସ୍ରା ଠିକ ସମୟରେ ହଉଛି। ଏଗୁଡ଼ାକ ଯଦି ଠିକ ସମୟରେ ନ ହବ, ଲୋକ କ'ଣ ହବ? ମରିଯିବ, ଲୋକର ମୃତ୍ୟୁ ଘଟିବ। ତେଣୁ ମଦ ଯଦି ପିଇବା, ଏଇ ଘର ଦେହ ଭିତରେ ଥିବା ସମସ୍ତ ଆମର ଯନ୍ତ୍ରପାତି କ'ଣ ହବ? ନଷ୍ଟ ହେଇଯିବ।